ଆଜି ସେଇମାନଙ୍କ ସାଙ୍ଗରେ କଥା ହେବା ଯେଉଁମାନେ ଲୋକମାନଙ୍କର ସର୍ତ୍ତରେ ବଞ୍ଚନ୍ତି। ସବୁବେଳେ ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ, ଯେଉଁମାନେ ଚିନ୍ତା କରୁଛନ୍ତି, ଆଜି ଆମେ ତାଙ୍କ ସହିତ କଥା ହେବା। କିନ୍ତୁ ତା ପୂର୍ବରୁ ଗୋଟେ କଥା ଶୁଣିବା। ଆକାଶରେ ଉଁଥିବା ସୂର୍ଯ୍ୟ ବି ତମ ପାଇଁ ଦିନେ ତମ ଜୀବନର ଶେଷ ସୂର୍ଯ୍ୟ ଉଦୟ ହେବ। ଚନ୍ଦ୍ରର ଶୀତଳତା ବି ତମ ପାଇଁ କେବେ ତମ ଜୀବନର ଶେଷ ଦର୍ଶନ ହେବ। ପ୍ରିୟଜନମାନଙ୍କ ସାଙ୍ଗରେ କଥା ହେଉଥିବା ସେ ସୁନ୍ଦର ହୃଦୟ ସମ୍ପନ୍ନ ମଣିଷ ବି କେବେ ଶେଷ ଥର ପାଇଁ ତାର ପ୍ରିୟଜନମାନଙ୍କ ସାଙ୍ଗରେ କଥା ହେବ। କାହିଁକି ନା ଯେଉଁ କାହାଣୀର ଆରମ୍ଭ ଥାଏ, ସେଇ କାହାଣୀର ଅନ୍ତ ମଧ୍ୟ ଲେଖା ହେଇଯାଇଥାଏ। ସବୁବେଳେ ନିଜ ମନକୁ ସେଥିପାଇଁ ପଚାର, କ'ଣ କରୁଥିବା ଜିନିଷଟି ଅନ୍ୟମାନଙ୍କର ପାଇଁ କିଛି କ୍ଷତି ପହଞ୍ଚୁଛି ନା ନିଜର କ୍ଷତି ହେଉଛି ନା? ତାହେଲେ କାହିଁକି ସବୁବେଳେ ଚିନ୍ତା କରୁଛ ଯେ ଲୋକ କ'ଣ କହିବେ ବୋଲି? ଏଇ ଲୋକମାନେ ଯେଉଁମାନେ ତମ ଜୀବନରେ କିଛି ଗୁରୁତ୍ୱ ହିଁ ନଥାନ୍ତି, ସେମାନଙ୍କ ବିଷୟରେ ଚିନ୍ତା କରି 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 ନିଜ ଜୀବନକୁ ଶେଷ କରିଦିଅନ୍ତି। ସବୁବେଳେ ନିଜ ସର୍ତ୍ତରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ନିଜକୁ ଭଲ ପାଇବା ଶିଖନ୍ତୁ। ନହେଲେ ଯେତେବେଳେ ମରଣର ଶେଷ ଶଯ୍ୟାରେ ପଡ଼ିଥିବେ ନା, ସେତେବେଳକୁ ଭାବିବେ, ମୋ ଜୀବନରେ ଏଇଟା କରିଥାନ୍ତି, କରିପାରିଲିନି। ଏହି ମଣିଷଠାରୁ ଖୁସି ଆହୁରି ପାଇପାରିଥାନ୍ତି, କିନ୍ତୁ ପାଇପାରିଲିନି। ମୋ ଜୀବନକୁ ମୁଁ ଆହୁରି ବହୁତ ସୁନ୍ଦର କରିପାରିଥାନ୍ତି, କିନ୍ତୁ କରିପାରିଲିନି। ସେତେବେଳକୁ ବି ଏଇ ଲୋକମାନଙ୍କର ଭୟ ମନ ଭିତରୁ ଯାଇନଥିବ ଆଜ୍ଞା। ସେଥିପାଇଁ ଆଜିଠାରୁ ନିଜକୁ ଟିକେ ପରିବର୍ତ୍ତନ କରନ୍ତୁ। ଯେଉଁ ଜିନିଷ କରିବାରେ ଆପଣଙ୍କୁ ଖୁସି ଲାଗୁଛି, ସେଇ ଜିନିଷ କରନ୍ତୁ। ଦେଖିବେ, ଜୀବନଟା ଆହୁରି ସୁନ୍ଦର ହେଇଯିବ। ମରଣ ଶଯ୍ୟାରେ ପଡ଼ିଥିଲା ବେଳେ କୌଣସି ଅବଶୋଷ ରହିବନି। ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ଆଉ ନିଜ ଜୀବନରେ ଭ୍ୟାଲ୍ୟୁ ନଥିବା ଲୋକମାନଙ୍କୁ ତ୍ୟାଗ କରନ୍ତୁ।